स्टार्ट। जय जगन्नाथ स्वामी की जय। Yeah.
ଛୋଟ ପିଲାମାନେ ଅଛନ୍ତି ଯିଏ ଜାଣି ନ ପାରୁଛନ୍ତି ଏତିକି ଅନୁରୋଧ କରି ବିନୟ ସହକାରେ କହିବି ଆଚ୍ଛା ମା ବାପା ମାନେ ଯେଉଁମାନେ କରୋନା ଯୋଦ୍ଧା ଜଗତର ରକ୍ଷାକର୍ତ୍ତା ରୋଗକୁ ଲଗାମ ଦେଲାବାଲା ପୋଲିସ ଡାକ୍ତର ଶିକ୍ଷାକର୍ମୀ ସଫେଇଦାରୀ କରୁଥିବା ବ୍ୟକ୍ତି ତା ସହିତ ଅଙ୍ଗନବାଡ଼ି କର୍ମୀ ଆଶା କର୍ମୀ ମାନେ ତାଙ୍କୁ ମା ବାପା ମାନେ ସମ୍ମାନ ଦେବା ତାଙ୍କ କଥା ରକ୍ଷା କରିବା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯୋଉ ନୀତି ନିୟମ ମାଲ ମାନିବା ମାନିଲେ ଆମେ ମାଲ ସୁରକ୍ଷିତ ରହିବା ଆଜି ଜଗତରେ ବହୁ 300 କମ୍ପାନୀ ଏକ୍ସପେରିମେଣ୍ଟ କରୁଛନ୍ତି କରୋନାର ଟୀକା ବାହାରିବା ପାଇଁ ଆଜି ରୁଷିଆ ଦାବି କରି ବାହାର କରିଛି ଟୀକା ଫଳପ୍ରଦ ହେଇଛି ମାନବ ପରୀକ୍ଷଣ ପାଇଁ ମାଲ ବ୍ୟବହାର କରାଯାଇଛି ଇଂଲଣ୍ଡ ଆମେରିକା ଚାଇନା ରୁଷିଆ ହଲାଣ୍ଡ କେତେ କେତେ ଦେଶ ଆଜି କବଳିତ ହେଇଛନ୍ତି ପାୱାରଫୁଲ ଥାଇ ଏତେ ଶକ୍ତି ସବୁ କ୍ଷେତ୍ରରେ ସେମାନେ ଆଗୁଆ ହେଲା ବେଳେ ଆଜି ସେମାନେ ହୃଦଗ୍ରସ୍ତ ହେଇଛନ୍ତି ଆଉ ମା ଓ ଭାବୁଛି ପ୍ରିୟ ଦରବାର ଶୁଣୁଛି ମମ ଦେଇ ଜ୍ଞାନ ଉଦୟ